तो सामने मोर एवं जा रवि भाई जलखिया दुकान को जलखिया खाइए आस्पन्सर दे हेलो गाइस नमस्कार आशा करुच्छे आपण मैंने भल थे मुई भल अच्छी तो आज आम जा सानूर मोर पुष्पाजलि देवा तो पुष्पाजलि भिड आप देखे पारे तो सरी तो आज चलतु जीवा बुलवा गणेश पूजार कौन कौन हो देखी चलतु जय श्री राम ये रवि भाई जलखिया दुकान जी जलखिया टे खाइबा तो सानू जा तार देह खराब मेडिसिन से खाई आसला खाली पेट मेडिसिन आम जीव जलखिया खाइब रवि भाई दुकान तो चल जलखिया खाऊ रवि भाई बरा देखु सानु रवि भाई जलखिया बहुत टेस्ट लगे बरा भी बढ़िया लगे जटा भी है हाँ तो खाई सर आप देखा कौन हम आ आमें सामने मु अजय तीन जन जगह आँचाई बरगड़ ब्रिज कॉलोनी गणेश पूजा देखू चलते आप देखिए गणेश पूजा ब्रिज कॉलोनी कम कौन हो चलते देखा गहली अच्छी देखु एवं पर्दा भी खोला हम कुछ समय पर देखिए वर्षा है बाबा जमी पर्दा खोला से वर्षा हो स्टार्ट बहुत संख्या लोक गहली अच्छा देखिए पूरा पूरा दशहरा टाइप रपन मैंने देखिपे तो देखते आगे Oh,
ସାଇଡ୍ ନୋର ଯେନ ହଁ ଚାଲ ଫାଇନାଲି ଏବେ ଆମର ଖାଇବା ସରିଲା ଆମେ ଚାଲିଲୁ ଏବେ ସାଇଡ୍ ନୋର ତ ମନ ଖୁସି ପେଟ ବି ଶାନ୍ତି ତ ଅଜୟ ସାନୁ ବି ଦୁଇ ଜଣ ଯାକ ମିଶିକି ଖାଇଦେଲୁ ତିନି ଜଣ ତ ଚାଲନ୍ତୁ ସାଇଡ୍ ନୋର ଯେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେଟ୍ ହେଇଛି ଗଣେଶ ପୂଜାର ତ ଚାଲନ୍ତୁ ସାଇଡ୍ ନୋର ଦେଖିବା ମାନେ ହୋଟେଲକୁ ଆସିକି ଖାଇପାରିବେ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ବି ଖାଇବା କରୁଛନ୍ତି ତ ଚାଲନ୍ତୁ ଏବେ ଆମେ ଆସି ପହଞ୍ଚିଯାଇ ସହିଦ ନଗର ମେଢ଼ରେ ଆପଣମାନେ ଦେଖିପାରୁଥିବେ ପୁରା ମୂଷା ମହାରାଜ ଧରିକି ରହିଛନ୍ତି ଷଣ୍ଢମାନଙ୍କୁ ଆଉ ପ୍ରଭୁ ପୁରା କୁଲ୍ରେ ବସିଛନ୍ତି ଯେମିତି କିଛି ଜାଣିନାହାନ୍ତି ତ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇ ମୂର୍ତ୍ତି ସହିଦ ନଗର ସହିଦ କ୍ଲବ ଆପଣମାନେ ଦେଖୁ ପାରିବେ ବହୁତ ସୁନ୍ଦର କରିଛନ୍ତି ପୁରା ଦଶହରା ମେଢ଼ ଟାଇପ୍ର କରିଛନ୍ତି ଟେଣ୍ଟ ଫେଣ୍ଟ ପୁରା ଜାରା ଘାରା ଲାଗୁଛି ଦେଖିବାକୁ ପୁରା ମନ ଖୁସି ହେଲାଣି ଚାଲନ୍ତୁ ପ୍ରଭୁଙ୍କୁ ଦେଖିବା କେମିତି ଡେକୋରେଟ୍ କରୁଛନ୍ତି ତ ଚାରନର ବ୍ୟବସାୟୀ ସଂଘ ଭାଇମାନେ ଏଇ ସୁନ୍ଦର ମେଢ଼ଟି ତିଆରି କରୁଛନ୍ତି ଗେଟ୍ ବି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ତ ଦେଖନ୍ତୁ କ'ଣ ହେଉଛି ପୁଣି ଆହୁରି କୁଆଡ଼େ କୁଆଡ଼େ ବୁଲିବାର ଅଛି କି ପ୍ଲାନିଂ କ'ଣ ଏତିକିରୁ ଦେଖିବା କ'ଣ ହେଉଛି ଚାଲନ୍ତୁ ସବୁ ମେଢ଼ ବୁଲିକି ଆସିଲା ବେଳକୁ ଆମ ଘର ପାଖ ମେଢ଼ ବି ଟିକେ ବୁଲିଗଲି ଏଇଠୁ ଆପଣମାନେ ଦେଖିପାରୁଥିବେ ଆମ ଘର ପାଖ ମେଢ଼ ପୁରା ବଢ଼ିଆ ଲାଗୁଛି ଦେଖିବାକୁ ଅତି ସୁନ୍ଦର ବହୁତ କମ୍ ଟାଇମ୍ରେ ବି ବହୁତ ସୁନ୍ଦର ଲାଗୁଛି ବହୁତ ବଢ଼ିଆ ବି କରିଛନ୍ତି ଆଉ ନେଲି ଏବେ ଆମର ସବୁ ମେଢ଼ ବୁଲାବୁଲି ସରିଲା ଆଉ ସନ୍ଧ୍ୟାବେଳକୁ କିଛି ଅଛି ନୟାପଲ୍ଲୀ ହେରିକା ବୁଲାବୁଲି କରିବୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବହୁତ ହାଲିଆ ଲାଗୁଛି ଟିକେ ଯାଇକି ଘରେ ରେଷ୍ଟ କରିସାରେ ତାପରେ ସନ୍ଧ୍ୟାବେଳକୁ ପୁଣି ଥରେ ନୟାପଲ୍ଲୀ ଯିବା ଆପଣମାନଙ୍କୁ ଭଲ ଭଲ ମେଢ଼ ଆହୁରି ପୁଣି ଦେଖେଇବି ଚାଲନ୍ତୁ ଯିବା ଶୋଇବାକୁ ଆସିଥିଲି ନିଦ ଲାଗିଲାନି ଆଖି ଗୁଡ଼ା ବି ବହୁତ ଜୋର ପଡ଼ୁଛି ହେଲେ କ'ଣ କରିବା ନିଦ ତ ଲାଗୁନି ସେଥିପାଇଁ ଆସିଲି ହେରି ବାହାରକୁ ତ ବାହାରକୁ ଆସିଲା ବେଳକୁ ମେଘୁଆ ମେଘୁଆ ପାଗ ଦେଇଛି ବଢ଼ିଆ ଲାଗୁଛି ଆଉ ଚାଲ ଦେଖିବା ବୁଲିବା ଏନ୍ଜୟ କରିବା ଯାହା ହେଉଛି ହଉ ଆଉ କ'ଣ କରିବା ଏବେ ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ ଲାଇଟ୍ ଡେକୋରେସନ୍ ଏତେ ସୁନ୍ଦର କରିଥିଲେ ଚାଲନ୍ତୁ ଭିତରକୁ ଯିବା ଦେଖିବା କ'ଣ ହେଉଛି ଆଜି ବହୁତ ମଜା ମସ୍ତି ହେଲା ଆମ ତିନି ଜଣଙ୍କର ଆପଣମାନେ ଦେଖିପାରିବେ ତ ଆଜିର ଗୋଟେ ଏତିକି ରହୁଛି ଜୟ ଜଗନ୍ନାଥ ନମସ୍କାର।